ଏବେ ଏବେ କିଛି ବଡ଼ ଖବର ପ୍ଲସ୍ 2ର ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ, ଯାହାକି ଆପଣମାନେ ଦେଖିପାରୁଥିବେ କହିବାରେ କନକ ନ୍ୟୁଜ୍ରେ ଏବେ ଏବେ ମଧ୍ୟ ଫ୍ରେଶ୍ ଅପଡ଼େଟ୍ ଆସିଯାଇଛି। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ନେଇ ଗତଥର ସମାଲୋଚନାର ଶିକାର ହେବା ପରେ ଏଥର ଆଗୁଆ ପଦକ୍ଷେପ ନେଇଛି ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ। 2020ରେ ହେବାକୁ ଥିବା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆଗୁଆ କରାଯିବ। ପ୍ରତିବର୍ଷ ଜାନୁଆରୀ 20ରୁ ଆରମ୍ଭ ହୋଇଥିବା ପ୍ରାକ୍ଟିକାଲ ପରୀକ୍ଷା ଏଥର ଜାନୁଆରୀ 15ରୁ ଆରମ୍ଭ ହୋଇ 25ରେ ଶେଷ ହେବ। ସେହିପରି ଥିଓରି ପରୀକ୍ଷା ପୂର୍ବ ଭଳି ମାର୍ଚ୍ଚ 1 ସପ୍ତାହରେ ଆରମ୍ଭ ହେବ। ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ମାର୍ଚ୍ଚ 2ରୁ ଥିଓରି ପରୀକ୍ଷା ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ପୂର୍ବରୁ ଜୁନ୍ 10 ଭିତରେ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବାର ନିୟମ ଥିଲା। ଏଥର ସେଥିରେ ସଂଶୋଧନ କରାଯାଇ ଯେକୌଣସି ପ୍ରକାର ମେ ସୁଦ୍ଧା ସବୁ ପରୀକ୍ଷାର ପ୍ରକାଶ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ବାସ୍ ଏହିପରି ଭାବରେ ଥିଲା କିଛି ଆପଣ ପାଇଁ ଅପଡ଼େଟ୍। ଯଦି ଆପଣ +2 ଏକ୍ଜାମ୍ ଦେବାର ଅଛି ତେବେ ନିହାତି ଭାବରେ ଜାଣି ରଖନ୍ତୁ। ତା ସହିତ ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଏହି କଥାକୁ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ଲାଇକ୍ କରନ୍ତୁ, ପାଖରେ ଆସୁଥିବା ସବସ୍କ୍ରାଇବ୍ ଟଚ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।